ହରି ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଦୋ ନାମ ରାମ ରଘୁବରକୁ ହେତୁ କୃଷାନୁ ଭାନୁ ହିମ କରକୁ ବିଧି ହରିହରମୟ ବେଦ ପ୍ରାଣ ସୋ ଅଗୁଣା ଅନୁପମ ଗୁଣ ନିଧାନ ସୁ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ମାନ୍ୟବର ପଣ୍ଡିତ ମଣ୍ଡଳୀ, ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ, ଆଧ୍ୟାତ୍ମିକ ରାମ ରସ ପିପାସୁ ସମସ୍ତ ଭକ୍ତମାନଙ୍କ ମୋର ମଥା ଲୋଟା ପ୍ରଣାମ। ମାନ୍ୟବର ପଣ୍ଡିତ ମଣ୍ଡଳୀ, ଏହି ବନ୍ଦନାଟିକୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ରଘୁନାଥଙ୍କର ରାମ ନାମର ବନ୍ଦନା କରିଛନ୍ତି। ଆଜ୍ଞା ପଣ୍ଡିତ ମଣ୍ଡଳୀ, ଗୋପାଳ ନରୋତ୍ତମ ଓଙ୍କାର ମଠର ମହନ୍ତ ଆପଣମାନଙ୍କୁ ଦଣ୍ଡବତ ସହିତ ଏ ରାମ କିଏ, ଆସନ୍ତୁ ଜାଣିବା। ରାମ ନାମର ମୂଲ୍ୟ କ'ଣ, ରାମ ନାମର ମହତ୍ଵ କ'ଣ, ଆସନ୍ତୁ ଜାଣିବା। ତେଣୁ ଗୋସ୍ୱାମୀ ତୁଳସୀ ଦାସ ଆଜ୍ଞା ପ୍ରମାଣ କଲେ କି ଏ ରାମ ନାମ ହେଉଛି ଅଗ୍ନି, ଚନ୍ଦ୍ର ଓ ସୂର୍ଯ୍ୟର ବୀଜ। ତେବେ ଏ ରାମ ନାମ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ସ୍ୱରୂପ। ଏ ରାମ ନାମ ବେଦର ହେଉଛି ପ୍ରାଣ। ଏ ରାମ ନାମ ସଗୁଣ ଓ ନିର୍ଗୁଣ ଭାବକୁ ପ୍ରକାଶ କରିଥାଏ। ରାମ ନାମର ଉପମା ଆଜ୍ଞା ନାହିଁ। ରାମ ନାମ ର, ଆ ଓ ମକୁ ନେଇ ସୃଷ୍ଟି ହେଇଛି ଆଜ୍ଞା। ତେବେ ଆସନ୍ତୁ ପଣ୍ଡିତ ମଣ୍ଡଳୀ, ଆମେ ଜାଣିବା ର କିଏ, ଆ କିଏ ଓ ମ କିଏ। ର ହେଉଛି ଆଜ୍ଞା ଅଗ୍ନି ବୀଜ, ଆ ସୂର୍ଯ୍ୟଙ୍କର ବୀଜ ଓ ମ ହେଉଛି ଚନ୍ଦ୍ରଙ୍କର ବୀଜ। ଚନ୍ଦ୍ର ବୀଜ ଅମୃତରେ ପରିପୂର୍ଣ୍ଣ, ଏହା ତ୍ରିତାପ ଦୂର କରେ, ଶୀତଳ ତାରୂପୀ ତୃପ୍ତି ପ୍ରଦାନ କରେ। ଆଜ୍ଞା ଭାନୁ ବୀଜ ଅନ୍ଧକାର ଦୂର କରି ହୃଦୟର ମୋହ ଅନ୍ଧକାର, ବେଦଶାସ୍ତ୍ରର ପ୍ରକାଶ ହେଉଛି ଭାନୁ ବୀଜ ଆଜ୍ଞା। ତେବେ ଅଗ୍ନିବୀଜ ଶୁଭାଶୁଭ କର୍ମକୁ ନାଶ କରେ, ମନର ମଇଳା ବା ପାପକୁ ନାଶ କରେ। ତେବେ ବିଷୟ ବାସନାକୁ ମଧ୍ୟ ଆଜ୍ଞା ନାଶ କରେ। ର ହେଉଛି ବୈରାଗ୍ୟ, ଆ ଜ୍ଞାନ, ମ ହେଲା ଆଉ ଭକ୍ତି। ତେବେ କୁଶାନୁରେ ର ଆଉ ଭାନୁରେ ଆ ଓ ହିମକରରେ ମ ବୀଜ ରହିଛି। କୁଶାନୁରୁ ଯଦି ଆମେ ରକୁ ଖୋଲି ନିଅନ୍ତି, ତାହା କଷାନୁ ହୋଇଯାଏ ଆଜ୍ଞା। ତେବେ ଭାନୁର ଆ କାଢ଼ି ନେଲେ ଭନୁ ହୋଇଯାଏ। ହିମକରରୁ ଆଜ୍ଞା ମକୁ କାଢ଼ି ନେଲେ ତାହା ହିକର ହୋଇଯାଏ। ରାମ ଶବ୍ଦ ବାହାରି ଯିବାରୁ ଏ ତିନୋଟି ଶବ୍ଦ ଆଜ୍ଞା ନିରର୍ଥକ ହୋଇଗଲା। କାରଣ କଷାନୁ, ଭନୁ ଓ ହିକରର କୌଣସି ଅର୍ଥ ନାହିଁ। ତେବେ ରାମ ଶବ୍ଦ ଥିଲେ କୃଷାନୁ ଶବ୍ଦର ଅର୍ଥ ଅଗ୍ନି ହୁଏ। ଏହା ବ୍ୟତୀତକୁ କୃ ଅର୍ଥ କରିବା, ସାନୁ ଅର୍ଥ ହେଉଛି ଶିଖର ଆଉ ଭାନୁ ଅର୍ଥ ସୂର୍ଯ୍ୟ। ଏହା ବ୍ୟତୀତ ଭା ଆଲୋକକୁ ନିଶ୍ଚିତ ହିମକର ଅର୍ଥ ଚନ୍ଦ୍ର, ହିମ ଅର୍ଥ ବରଫ, କର ଅର୍ଥ କିରଣ ବା, ତେଣୁ ବା ହାତ। ତେଣୁ କର ଅର୍ଥ କିରଣ ବା ହାତ। ତେବେ ବେଦର ପ୍ରାଣ ହେଉଛି ଓଙ୍କାର। ଏହା ତିନି ଗୁଣର ଉର୍ଦ୍ଧ୍ୱରେ, ମାୟାର ଉର୍ଦ୍ଧ୍ୱରେ। ଏଣୁ ରାମ ନାମ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରାୟ ରୂପ। ତେବେ ରାମ ନାମ ସତ୍ୱ, ରଜ ଆଉ ତମ ଗୁଣର ଉର୍ଦ୍ଧ୍ୱରେ, ଅର୍ଥ ଅଗୁଣ। ରାମ ନାମ ଉପମା ରହିତ, ଅର୍ଥାତ୍ ଅନୁପମ। ରାମ ନାମରେ ଭକ୍ତ ବତ୍ସଳତା, କୃପା ଆଦି ଗୁଣ ରହିଛି। ରାମ ନାମ ସୃଷ୍ଟିର ଉତ୍ପତ୍ତି, ସ୍ଥିତି ଓ ସଂହାର ଶକ୍ତି ନିହତ ଅଛି। ତେବେ ଋଦ୍ଧି ସିଦ୍ଧି ସବୁ ତା ଭିତରେ ପୂର୍ଣ୍ଣ ହୋଇ ରହିଛି। ରାମ ନାମ ପ୍ରଭାବରୁ ତ୍ରିଦେବ ଠାରେ ଏହି ଶକ୍ତି ରହିଛି। ଜୟ ଶ୍ରୀରାମ କି ଜୟ, ଜୟ ସିଆରାମ କି ଜୟ, ଜୟ ସିଆରାମ କି ଜୟ। ତେବେ ଶେଷରେ ସେଇ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ପଦ ଭଜନ ଶୁଣିବା। ରାମ ନାମ ଦୁଇ ଅକ୍ଷର ଏ ଭବ ପାରାବାରୁ করে ଉଦାର। ରାମ ନାମ ଦୁଇ ଅକ୍ଷର। ଥରେ ରାମ ନାମ ଜପ କରିଦେଲେ, ଥରେ ରାମ ନାମ ଜପ କରିଦେଲେ, ସମନ ଦଣ୍ଡକୁ ନଥାଏ ଡର। ରାମ ନାମ ଦୁଇ ଅକ୍ଷର। ଭବ ପାରାବାରୁ, ଭବ ପାରାବାରୁ করে ଉଦ୍ଧାର। ରାମ ନାମ ଦୁଇ ଅକ୍ଷର। କାଳ ଭୟ କର ସେ ନାମ ଶୁଣିଲେ, କାଳ ଭୟ କରେ ସେ ନାମ ଶୁଣିଲେ, ଆଜରେ ଭଜନ ରାମକୁ କର। ରାମ ନାମ ଦୁଇ ଅକ୍ଷର। ଭବ ପାରାବାରୁ ସେ, ଭବ ପାରାବାରୁ କରି ଉଦ୍ଧାର। ରାମ ନାମ ଦୁଇ ଅକ୍ଷର। ଜୟ ଶ୍ରୀରାମଚନ୍ଦ୍ର କି ଜୟ।